କାର୍ଯ୍ୟଫର୍ଦ୍ଦ 24 ଆକଳନ 8। ପ୍ରଶ୍ନ 1 ନିମ୍ନଲିଖିତ ଶବ୍ଦଗୁଡ଼ିକୁ ପଢ଼। ଦୁଃଖୀଧନ, ମଧୁପୁର, ନୀଳମଣି, ବୈକୁଣ୍ଠ। ପ୍ରଶ୍ନ 2 ତଳଲିଖିତ ବାକ୍ୟକୁ ପଢ଼। ଦୁଃଖୀଧନ ନୀଳମଣିରେ କବିତାଟି ଏକ ବାତ୍ସଲ୍ୟ ରସପୂର୍ଣ୍ଣ କବିତା। ପ୍ରଶ୍ନ 3 ବୈଷ୍ଣବ ଗଦ୍ୟରୂପ ତଳ କୋଠରୀରେ ଲେଖ। ବୈଷ୍ଣବ। ପ୍ରଶ୍ନ 4 ସାଙ୍ଗସାଥୀ ପରି ଆଉ ଏକ ଶବ୍ଦ ଦିଆଯାଇଥିବା କୋଠରୀରେ ଲେଖ। ପିତା ମାତା। ପ୍ରଶ୍ନ 5 ମା'ର ଏକ ପ୍ରତିଶବ୍ଦ ତଳ କୋଠରୀରେ ଲେଖ। ଜନନୀ। ପ୍ରଶ୍ନ 6 ନିମ୍ନଲିଖିତ ଶବ୍ଦକୁ ବାକ୍ୟରେ ବ୍ୟବହାର କରି ତଳ କୋଠରୀରେ ଲେଖ। ଧୂଳି। ଧୂଳିରେ ବିଭିନ୍ନ ପ୍ରକାର ଜୀବାଣୁ ଥାଆନ୍ତି। ପ୍ରଶ୍ନ 7 କେଉଁଟି ଭିନ୍ନ ଜାତୀୟ ଶବ୍ଦ ଅଟେ? ଲଡ଼ୁ। ପ୍ରଶ୍ନ 8 ଅର୍ଥଗତ ପାର୍ଥକ୍ୟ ଲେଖି ବାକ୍ୟରେ ବ୍ୟବହାର କର। ଜୀବ। ମାଛ ଗୋଟିଏ ଜଳଜୀବ। ଜୀବ। ରାମ ଆଜି କଟକ ଯିବ। ପ୍ରଶ୍ନ 9 କଇଁ କଇଁ ଶବ୍ଦ ସହିତ ନିମ୍ନୋକ୍ତ କାହାର ସମ୍ପର୍କ ରହିଛି ଲେଖ। କଇଁ କଇଁ କାନ୍ଦ। ପ୍ରଶ୍ନ 10 ତୁମ ମା ତୁମ ପାଇଁ କେଉଁ କେଉଁ କାମ କରନ୍ତି ସେଥିମଧ୍ୟରୁ ଯେକୌଣସି ଗୋଟିଏ କାମର ନାମ ତଳ କୋଠରୀରେ ଲେଖ। ରୋଷେଇ।